ଗୋପାଳପୁର ଜଙ୍ଗଲରେ ବରଫର ବର୍ଷା ଆରମ୍ଭ ହୋଇଥାଏ। ଏହି ବରଫର ବର୍ଷା ପ୍ରତିଦିନ ବଢ଼ି ବଢ଼ି ଚାଲିଥାଏ। ସେ ଜଙ୍ଗଲରେ ଟିକି ଚଢ଼େଇ ତା'ର ଦୁଇଟି ପିଲା ସହ ରହୁଥାଏ। ସେ ଗରିବ କିନ୍ତୁ ସତ୍ୟବାନ ଚଢ଼େଇ ଥିଲା। ପ୍ରତିଦିନ ଭଳି ଆଜି ମଧ୍ୟ ସିଙ୍ଗଡ଼ା ବିକ୍ରି କରିବାକୁ ବାହାରିଥାଏ। ଆରେ ଇଏ କ'ଣ? ଏଇ ବରଫର ବର୍ଷା ତ ପ୍ରତିଦିନ ବଢ଼ିବାରେ ଲାଗିଛି। ଏହି ଥଣ୍ଡା ପବନରେ ମୋ ଦେହ ମଧ୍ୟ ଅସୁସ୍ଥ ହେବାରେ ଲାଗିଛି। ଆଜି ଯଦି ସିଙ୍ଗଡ଼ା ବିକିବାକୁ ଯିବିନି, ମୋ ପିଲା ଦୁଇଟି ଭୋକରେ ରହିବେ। ମୁଁ ଯାଉଛି, ଏଇ ସିଙ୍ଗଡ଼ା ନେଇ ବଜାରକୁ ବିକ୍ରି କରିବାକୁ ଯିବି। ଏ କିଛି ଟଙ୍କାରେ ଆମେ ଖାଦ୍ୟ ଆଣିପାରିବୁ। ତା'ର କଥା ଶୁଣି ବଡ଼ ଝିଅ ମିକି କହିଲା, ମାମା, ତମର ଦେହ ଯଦି ଅସୁସ୍ଥ ଲାଗୁଛି ତେବେ ତମେ ନ ଯାଅ। ମୁଁ ଯିବି ବଜାରକୁ ସିଙ୍ଗଡ଼ା ବିକ୍ରି କରିବାକୁ। ମୋତେ ଦିଅ। ଆରେ ମା ମିକି, ତୁ କ'ଣ ସିଙ୍ଗଡ଼ା ବିକ୍ରି କରିପାରିବୁ? ଆମ ଜଙ୍ଗଲରେ ଠକେଇ ପକ୍ଷୀ ବହୁତ ଅଛନ୍ତି। ତତେ ଠକି ସବୁ ସିଙ୍ଗଡ଼ା ଖାଇଦେବେ। ନାଇଁ ମାମା, ମୁଁ ବଡ଼ ହୋଇଗଲିଣି। ମୁଁ ଯଦି ତମକୁ ଏବେ ସାହାଯ୍ୟ ନ କରିବି ଆଉ କେବେ ତମକୁ ସାହାଯ୍ୟ କରିବି? ସେମାନେ ମୋତେ ଠକେଇଲେ ଠକେଇବେ। ମୁଁ ତ କାହାକୁ ଠକେଇବିନି ନା। ଆରେ ମା ମିକି, ଭଲରେ ବିକ୍ରି କରିବୁ, କାହାକୁ ଠକିବୁ ନାହିଁ। ହଁ ହଁ ମାମା, ମୁଁ ତମ କଥା ମାନି ଚାଲିବି। ଏହାପରେ ମିକି ସିଙ୍ଗଡ଼ା ନେଇ ବଜାର ଆଡ଼କୁ ଚାଲିଯାଏ। ସେ ଗୋଟିଏ ଗଛ ମୂଳେ ଠେଲା ଲଗାଏ। ଏମିତି ବହୁତ ସମୟ ଗଡ଼ିଯାଏ। ତା'ର ସିଙ୍ଗଡ଼ା ଦୋକାନକୁ କେହି ଆସନ୍ତିନି। ଏହାପରେ ରାନୁ ଓ ସାନୁ କାଉ ସିଙ୍ଗଡ଼ା ଦୋକାନକୁ ଆସନ୍ତି। ଆରେ ମିକି, ଏମିତି ଥଣ୍ଡାରେ ଗରମ ଗରମ ସିଙ୍ଗଡ଼ା ଦେଲୁ ଆମକୁ। ତୋର ସିଙ୍ଗଡ଼ା ବାସ୍ନାରେ ଆମେ ଚାଲି ଆସିଲୁ। ଆହା, କି ଟେଷ୍ଟ ଲାଗୁଛି! ବରଫର ବର୍ଷା ସହ ଗରମ ଗରମ ସିଙ୍ଗଡ଼ା। ସେମାନେ ଖାଇସାରି ଟଙ୍କା ଦେଇ ଚାଲିଯାଆନ୍ତି। ମିକି ଏବେ ଡାକିବାକୁ ଲାଗେ, ତାଜା ଭଜା ସିଙ୍ଗଡ଼ା, ଘରୋଇ ମସଲାର ସୁଗନ୍ଧ, ଆସନ୍ତୁ ନିଅନ୍ତୁ ଗରମ ଗରମ ସିଙ୍ଗଡ଼ା। ମୋତେ ଦେଲୁ ମିକି। ଯାହା ହଉ, ଏଇ ସିଙ୍ଗଡ଼ା ତ ସତରେ ଭାରି ଟେଷ୍ଟ ଲାଗୁଛି। ଏମିତି ଜଙ୍ଗଲର ସମସ୍ତ ପକ୍ଷୀ ଆସି ସିଙ୍ଗଡ଼ା ଖାଇ ଚାଲିଯାଆନ୍ତି। ଆଉ ଅଳ୍ପ କିଛି ସିଙ୍ଗଡ଼ା ଥାଏ। ଏହାପରେ ଚିଲ ଜମିଦାର ଆସେ। ଆରେ ଛୋଟ ଚଢ଼େଇ, ତୋର ସିଙ୍ଗଡ଼ାର ସୁଗନ୍ଧ ଥିଲା, ମୋତେ ଆଉ ଦେ। ମୁଁ ପରେ ଟଙ୍କା ଦେଇଦେବି। ଜମିଦାର ବାବୁ, ମୋତେ ଆଜି ଟଙ୍କା ଦରକାର। ଘରେ ମୋ ମା ଭୋକରେ ଅଛି। ତା'ର ଦେହ ମଧ୍ୟ ଅସୁସ୍ଥ ଅଛି। ମୋ ନାଁ ଶୁଣିନୁ କି? ମୁଁ ହେଉଛି ଚିଲ ଜମିଦାର, ସମସ୍ତ ପକ୍ଷୀ ବଜାରର ମାଲିକ। ମୁଁ କାହାକୁ ଟଙ୍କା ଦିଏ ନାହିଁ। ହେ ଭଗବାନ, ମୋ ପରିଶ୍ରମର ଫଳ ନଷ୍ଟ ହୋଇଗଲା। ବାକି ଟଙ୍କା କେଉଁଠୁ ପାଇବି? ମା ମୋ ପାଇଁ ମେଡ଼ିସିନ ନେଇଥାନ୍ତି। ଏହାପରେ ମିକି ଜଙ୍ଗଲ ରାସ୍ତା ଦେଇ ଘରକୁ ଯାଉଥାଏ। ମିକିକୁ ବହୁତ ଥଣ୍ଡା ଲାଗେ। ଗୋଟିଏ ଗଛ ତଳେ ବସି ଭାବି ଭାବି କାନ୍ଦୁଥାଏ। ମୁଁ ମାମାଙ୍କ ମେଡ଼ିସିନ ନେଇପାରିଲିନି। ଆମ ଗରିବ ସହ କାହିଁକି ଏମିତି ହୁଏ କେଜାଣି? ଏମିତି ସବୁ ଭାବି ଭାବି ମିକି ସେଇଠି ବସି କାନ୍ଦୁଥାଏ। ସେତେବେଳେ ଆକାଶରୁ ଆଲୋକ ଖସିଲା। ସେ ଥିଲା ଯାଦୁଇ ପରୀ। ମିକି ଆଲୋକ ଦେଖି ଚାହିଁ ରହିଥାଏ। ଏ ଜଙ୍ଗଲରେ ତମେ କିଏ? ମୁଁ ଏ ଜଙ୍ଗଲରେ ରହେ। ଏ ଜଙ୍ଗଲ ମୋର। ମୁଁ ଗୋଟେ ପରୀ। ତୁମ କାନ୍ଦିବା ଶୁଣି ଚାଲି ଆସିଲି। ତମର କ'ଣ ଦରକାର କୁହ? ମୋର କିଛି ଦରକାର ନାହିଁ। ମୋ ମାମାର ଦେହ ଭଲ ହେଇଯାଉ। ସତରେ ମିକି, ତୁମେ କେତେ ଭଲ।
ତୁମର ସତ୍ୟ ଓ ପରିଶ୍ରମ ମୋତେ ଭଲ ଲାଗିଲା। ଏଇ ଯାଦୁଇ ବାଡ଼ି ନିଅ। ତୁମେ ଯାହା ଉପରେ ଏହାକୁ ବୁଲେଇ ଦେବ ସେ ସୁନା ହୋଇଯିବ। ମୋ ତରଫରୁ ତୁମ ପାଇଁ ଗିଫ୍ଟ ରହିଲା। ଏହାପରେ ମିକି ସେଠାରୁ ଚାଲିଯାଏ। ଏମିତି ରାତି ପାହି ସକାଳ ହୁଏ। ବରଫର ବର୍ଷା ମଧ୍ୟ କମି ଯାଇଥାଏ। ବିଛଣାରେ ଶୋଇ ଶୋଇ ପରି କହିଥିବା କଥା ମନେ ପଡ଼ିଯାଏ। ସେ ସଙ୍ଗେ ସଙ୍ଗେ ଯାଇ ସିଙ୍ଗଡ଼ା ଉପରେ ଯାଦୁଇ ବାଡ଼ିକୁ ବୁଲେଇ ଦିଏ। କିଛି ସମୟ ମଧ୍ୟରେ ସବୁ ସିଙ୍ଗଡ଼ା ସୁନାରେ ପରିଣତ ହୋଇଯାଏ। ମାମା ମାମା ଦେଖିବ ଆସ, ସବୁ ସିଙ୍ଗଡ଼ା କେମିତି ସୁନା ହୋଇଗଲା। ଆରେ ସତରେ ଏଇ ସିଙ୍ଗଡ଼ା ତ ସବୁ ସୁନା ହୋଇଗଲା। ଯାଉଛି ସବୁ ନେଇ ବଜାରରେ ବିକ୍ରି କରିବି। ହେଲେ ଏସବୁ କେମିତି ହେଲା ମା? ଏହାପରେ ମିକି ତାର ମାକୁ ସମସ୍ତ କଥା କୁହେ। ବଜାରରେ ଚଢ଼େଇର ସୁନାର ସିଙ୍ଗଡ଼ା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି। ଆରେ ଦେଖ, ଟିକି ଦିଦିର ସିଙ୍ଗଡ଼ା ସୁନା ହୋଇଯାଇଛି। ଏମିତି ସମସ୍ତେ କଥା ହଉ ହଉ ଚିଲ ଜମିଦାର ସେଠାକୁ ଆସେ। ଛୋଟ ଚଢ଼େଇ, ମୋତେ କ୍ଷମା କରିଦେ। ମୁଁ ଲୋଭରେ ଭୁଲ କରିଦେଲି। ଜମିଦାର ବାବୁ, ମୁଁ ଆପଣଙ୍କୁ କ୍ଷମା କଲି, କିନ୍ତୁ ମନେ ରଖିବେ, ଗରିବକୁ ଅପମାନ କରିବା ପାପ। ସୁନାକୁ ବିକ୍ରି କରି ଗାଁର ସବୁ ଛୋଟ ପକ୍ଷୀ ପାଇଁ ଖାଦ୍ୟର ବ୍ୟବସ୍ଥା କରିବି। ପାଇଲୁ ଯେ ସତ୍ୟ ଓ ପରିଶ୍ରମ ସବୁଠୁ ବଡ଼ ଧନ ହୋଇଥାଏ।